चलो चलो ଏଠି ଗୋଟେ ପଥର ଅଛି। ଏଇଭଳିଆ ସାଉଣ୍ଡ ହବ ପଥରକୁ ପଥର ବାଡ଼ିଲେ। ଇଏ ଅଲଗା ପ୍ରକାର ପଥର। ଏସବୁ କ'ଣ ଲେଖା ହେଇଛି? ପଣ୍ଡା ଦେଖିପାରୁଥିବେ ଆମେ ବହୁତ ବାଟକୁ ଆସିଛୁ, ବହୁତ ଦୂରକୁ ବି ଆସିଛୁ। ହାଇ ରୋଡ଼ଟା କାହିଁ ଦେଖାଯାଉନି। ହାଇ ରୋଡ଼ଟା ତଳେ ଅଛି ବୋଧେ, ଦେଖାଯାଉନି ଆଉ। ତ ଏଠି ପଥରକୁ ପଥର ବାଡ଼େଇଲେ ମାନେ ଘଣ୍ଟା ବାଡ଼େଇଲା ଭଳିଆ ସାଉଣ୍ଡ ହବ। ଆଉ ବାଡ଼େଇକି ଦେଖିଲ ବାଡ଼ା। ତ ସେ ଛୋଟ ପିଲା ବଡ଼ ପଥର ଧରି ଟେକି ପାରିବେନି। ତ ମୁଁ ଏଇଟା ଆଗରୁ ମୋବାଇଲରେ ଦେଖିଥିଲି, ଫେସବୁକ୍ରେ ଭିଡ଼ିଓଟିଏ, ନ୍ୟୁଜ୍ରେ ବି ଦେଖିଥିଲି ପଥରକୁ ପଥର ବାଡ଼େଇଲେ ସାଉଣ୍ଡ ହବ ବୋଲି। ତ ଏଠି ବାଡ଼େଇକି ଦେଖିଲ। ଏଠି ବାଡ଼େଇକି ଦେଖ, ବାଡ଼େଇକି ଦେଖ କୋଉ ଭଳିଆ ସାଉଣ୍ଡ ହେଉଛି। ଜୋର ବାଡ଼ାନ୍ତୁ। ତ ଏଠି କିଛି ସାଉଣ୍ଡ ହଉନି। ଏଟାରେ ବାଡ଼େଇକି ଦେଖିଲ କୋଉ ଭଳିଆ ସାଉଣ୍ଡ। ତ ଏଇଟା ତ ସାମାନ୍ୟ ପଥର ଭଳିଆ ସାଉଣ୍ଡ ହେଉଛି। କେଉଁ ଜାଗାରେ ବାଡ଼େଇଲେ ଘଣ୍ଟା ଭଳିଆ ସାଉଣ୍ଡ ହବ। ତ ଏଇ ଜାଗାରେ ଦେଖିପାରୁଥିବେ, ଶୁଣି ବି ପାରୁଥିବେ ସାଉଣ୍ଡ କେଉଁ ଭଳିଆ ହେଉଥିବ। ଏଠି ବହୁତ ବଡ଼ ଫାଟ ଗୋଟେ ଅଛି, ଫାଙ୍କା, ବହୁତ ବଡ଼ ଫାଙ୍କା। ତଳେ ଗଳି ଯିବୁ କିରେ? ଗଳିବାକୁ ଇଚ୍ଛା ହେଉଛି। ତ ଏ ପାହାଡ଼ ଦେଖିପାରୁଥିବେ, ଏପଟେ ହେଉଛି ମୟୂରଭଞ୍ଜ ଜିଲ୍ଲା, ଏପଟେ ହେଉଛି ବାଲେଶ୍ୱର ଜିଲ୍ଲା। ମାନେ ଇଏ ହେଉଛି ମୟୂରଭଞ୍ଜ ବାଲେଶ୍ୱର ବର୍ଡ଼ର କହିବାକୁ ଗଲେ। ଆମେ ବହୁତ କଷ୍ଟରେ ଚଢ଼ିଛୁ, ଉପରକୁ ଆସିଛୁ। ଆମ ବଡ଼ ଭାଇ ଗୋଟେ ବହୁତ କଷ୍ଟରେ ଗଛ ତଳେ ବସିଛନ୍ତି। ତ ତାଙ୍କ ସାଙ୍ଗରେ ଟିକେ ଦେଖା ହେବ, ତାଙ୍କର କେଉଁ ଭଳିଆ ଲାଗୁଥିବ। କେଉଁ ଭଳିଆ ଲାଗୁଛି ଆପଣଙ୍କୁ? ଗୋଡ଼ରେ ପୁରା କୁହନି ସତ କଥା। ମୋତେ ବି ବହୁତ ଗରମ ଲାଗୁଛି, ବାଧ୍ୟରେ ଭିଡ଼ିଓଟିଏ କରୁଛି ଆଉ। ତ ମୁଁ ଏ ଭିଡ଼ିଓଟା କେବଳ ମୁଁ ଦେଖିଥିଲି, ନ୍ୟୁଜ୍ରେ ଦେଖିଥିଲି ଭିଡ଼ିଓଟା। ତ ସତ ନା ମିଛ ମୁଁ ଦେଖିବାକୁ ଆସିଛି, ଘଣ୍ଟା ସାଉଣ୍ଡ ହେଉଛି ନା ନାହିଁ। ତ ବାଡ଼େଇକି ଦେଖିବା ଆସ। ତ ଏଠି ସାଉଣ୍ଡ ହଉନି, ମାନେ ପଥର ଗୋଟେ ପଥର ସାଉଣ୍ଡ ହଉଛି, ଗୋଟେ ପଥର ସାଉଣ୍ଡ ହଉନି। ସେ ଜାଗାରେ ସାଉଣ୍ଡ ହଉଛି। ସେ ଉପରକୁ ଟିକେ ଯିବା। ଦେଖିପାରୁଥିବେ ତଳ, ମାନେ ତଳ ଜାଗା ଦେଖିପାରୁଥିବେ କେଉଁ ଭଳିଆ। କେତେ ଉପରକୁ ଆସିଛୁ ଆମେ। ପୁରା ପଥରରେ ଏତେ ଜୋର ଖରା ହେଉଛି ଯେ ପଥରରେ ପୁରା ନିଆଁ ବାହାରୁଛି।